ଭୁବନେଶ୍ୱର ପ୍ରଥମ ବ୍ରିଟେନ୍ ଫେରନ୍ତା ଚିହ୍ନଟ ସୂଚନା ଦେଲେ ବିଏମ୍ସି କମିଶନର ସଂଘରୋଧରେ ରହିବେ ଚିହ୍ନଟ ବ୍ୟକ୍ତି ସେପଟେ ବିଏମ୍ସି କମିଶନରଙ୍କ ସୂଚନା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ପାରିବାରିକ କଳହର କରୁଣ ପରିଣତି ସ୍ୱାମୀକୁ ହେମଦସ୍ତାରେ ଛେଚି ଛେଚି ମାରିଲା ସ୍ତ୍ରୀ ହତ୍ୟା ପରେ ବାଡ଼ିପଟେ ପୋଡ଼ିବାକୁ କରିଥିଲା ଉଦ୍ୟମ ହତ୍ୟାର ତିନି ମାସ ପରେ ମିଳିଲା ଖପୁରୀ ଓ ହାଡ଼ ସ୍ମାର୍ଟ ସିଟିରେ ବ୍ଲାକ୍ ବଲ୍ ରାତଙ୍କ ଆଖି ପିଛୁଳାକେ ହେଉଛି ଚେନ୍ ଓ ମୋବାଇଲ୍ ଲୁଟ୍ ରାଜପଥରୁ ସହରର ଗଳି କନ୍ଦି ସବୁଠି ଲୁଟେରାଙ୍କ ରାଜ ଗ୍ୟାଙ୍ଗକୁ ଧରିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍ ପୋଲିସ ନକଲି କିନ୍ତୁ ଲୁଟ୍ ଅସଲି ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା ଟାର୍ଗେଟର ବୟସ୍କ ବ୍ୟକ୍ତି ନିଜକୁ କ୍ରାଇମବ୍ରାଞ୍ଚ ଅଫିସର ଦର୍ଶାଇ ଲୁଟି ନେଲେ ସୁନା ଦେଖିବା ଲୁଟ୍ର ପୁରା କାହାଣୀ ଚଢ଼ାଉ ଯେତେ ନକଲି ସେତେ ଖାଦ୍ୟ ସାମଗ୍ରୀରୁ ସିମେଣ୍ଟ ଯାଏ ଲମ୍ବିଛି ଚେର ପୁରା ଭେଜାଲ ସାମଗ୍ରୀର ହବ୍ ପାଲଟିଛି କଟକ କର୍ମଚାରୀ ଅଭାବ ଯୋଗାଣ ବିଭାଗ ପାଇଁ ସାଜିଛି ମୁଣ୍ଡ ବ୍ୟଥା ସେପଟେ ପ୍ରକ୍ରିୟାକୁ ଜିଲ୍ଲାପାଳ ଦିନକ ପରେ ବଡ଼ଦିନ ଫିକା ଫିକା ବ୍ୟବସାୟ ନା ଆସୁଛନ୍ତି ଗ୍ରାହକ ନା ଅଧିକ ସାମଗ୍ରୀ ବିକ୍ରି ପାଇଁ ସାହସ ଜୁଟାଇ ପାରୁଛି ସାମଗ୍ରୀ ପଡ଼ିଛି ପ୍ରଭାବ ସେପଟେ କମ୍ ଲୋକଙ୍କ ମଧ୍ୟରେ ଚର୍ଚ୍ଚରେ ହେବ ପ୍ରାର୍ଥନା ଭିକ୍ଷାବୃତ୍ତି ଛାଡ଼ି ଆତ୍ମନିର୍ଭର ହୋଇଛନ୍ତି କିନ୍ନର ନନ୍ଦିନୀ ସ୍ୱାବଲମ୍ବୀ ହେବା ସହ ଅନ୍ୟ କିନ୍ନରମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା ବ୍ୟବସାୟ କରି ବୁଢ଼ାଙ୍କ ମୁହଁରେ ହସ ଫୁଟାଇଛନ୍ତି ଏବଂ ସମଗ୍ର ରାଜ୍ୟରେ ଦଶ ସହର ଭୁବନେଶ୍ୱର 12.4 ଡିଗ୍ରୀ କଟକରେ 11 ଡିଗ୍ରୀ ତାପମାତ୍ରା ଆହୁରି 4 ଦିନ ଏଭଳି ରହିବ